କାମ ନାହିଁ, ଦୋହଲି ଗଲାଣି ଆର୍ଥିକ ସ୍ଥିତି, କେମିତି ଚଳିବ ପରିବାର, ଶେଷରେ ପେଟ ପାଇଁ ଓହ୍ଲାଇଲେ ରାସ୍ତାକୁ। ଆଜି ପିଏମ୍ଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲାଇଟ୍ ଓ ସାଉଣ୍ଡ ସଂଘ। ଢୋଲ ଝାଞ୍ଜ ବଜାଇ ନିଆରା ପ୍ରତିବାଦ ସହିତ ରାଜ୍ୟ ସରକାରଙ୍କୁ ନିଜର ଦାବି ଶୁଣାଇଛନ୍ତି। କରୋନା କଟକଣା ପାଇଁ ଦୀର୍ଘ 9 ମାସ ହେଲା ବ୍ୟବସାୟ ବନ୍ଦ, ପାଖରେ ଟଙ୍କାଟିଏ ନଥିବା ବେଳେ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି, ତେଣୁ ସରକାର ସେମାନଙ୍କ ଦାବି ଶୁଣିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଆଜ୍ଞା, 10 ମାସ ହେଲାଣି ସଂସ୍ଥା ବନ୍ଦ ରହିବାରୁ ଜିନିଷ ଅଲରେଡ଼ି ସବୁ ଖତ ହେବାକୁ ବସିଲାଣି, ତାପରେ ସମସ୍ତେ ସବୁ ମାଲିକ ମୁଣ୍ଡ ଉପରେ ମିନିମମ୍ 10 ଲକ୍ଷ 15 ଲକ୍ଷ ଲୋନ୍ ଅଛି। ସେ ଲୋନ୍ ଆଜିକି 10 ମାସର ସୁଧ ଦେଇପାରୁନାହାନ୍ତି, ଯାହାଫଳରେ ବ୍ୟାଙ୍କ ବି ବାରମ୍ବାର ଫୋନ୍ କରୁଛି, EMI ପାଇଁ ବହୁତ ଅସୁବିଧା ହେଉଛି। ତାପରେ ସବୁ ସଂସ୍ଥା ତ ଧୀରେ ଧୀରେ ସବୁ ଖୋଲିଲାଣି, କିନ୍ତୁ ଆମର ସଂସ୍ଥା ଯେଉଁଟାକି ଆଜି ପର୍ଯ୍ୟନ୍ତ 10 ମାସ ହେଲାଣି ପୁରା ବନ୍ଦ କରି ରଖିଛନ୍ତି, ଆମେ ଚାହୁଁଛୁ ସରକାର କିଛି ଗାଇଡ଼ଲାଇନ୍ ଆଣନ୍ତୁ ଆଉ ସେ ଗାଇଡ଼ଲାଇନ୍ ହିସାବରେ ଆମକୁ କିଛି କାମ କରିବାକୁ ଅନୁମତି ଦିଅନ୍ତୁ। ଯେଉଁଠି ଆମର 200 ବରାତରେ ଯାଉଥିଲେ ସେଠି ଆମକୁ 50 ପାଇଁ ଅନୁମତି ଦିଅନ୍ତୁ, ଆମେ 50 ପାଇଁ ହିଁ ମାଗୁଛୁ। ଦରକାର ପଡ଼ିଲେ କାହିଁକିନା ଆଜିକାଲି ପରିବା ମାର୍କେଟରେ 600-700 ଲୋକ ବୁଲୁଛନ୍ତି, ଆଉ ଗୋଟେ ପ୍ରଶାସନରେ ଆଜ୍ଞା 50 ଲୋକ ହେଲେ ବି ଆରାମସେ ଶାନ୍ତି ଶୃଙ୍ଖଳାରେ ପ୍ରଶାସନଟେ ହେଇପାରିବ, ଆଉ ଆମେ ଚଳିବୁ, ତା ସହିତ ଆମ ପାଖରେ କାମ କରୁଥିବା 20 ପରିବାର ବି ଚଳିପାରିବ। ସେହିପରି ପାଲା କଳାକାରମାନେ ମଧ୍ୟ ରୋଜଗାର ହରାଇ ଦୁର୍ବିସହ ଜୀବନ କାଟୁଛନ୍ତି, ଫଳରେ ଆଜି ପିଏମ୍ଜି ଛକରେ ଓଡ଼ିଶା ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ପାଲାକୁ ଅନୁମତି ଦେବା ସହ କଳାକାର ପାଇଁ ଭତ୍ତା ଟଙ୍କା ବୃଦ୍ଧି କରିବା, ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। କରୋନା ମହାମାରୀରେ ସାରା ବିଶ୍ୱ ଯେତେବେଳେ ଆତଙ୍କିତ, କ୍ଷୁଦ୍ର କଳାକାର ହିସାବରେ ଆପଣମାନେ ଆଜି ଦେଖିପାରୁଥିବେ ଅନେକ କଳାକାର ବନ୍ଧୁମାନ ମଧ୍ୟ ଆଜି ନିଜର ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଣିଛନ୍ତି ଦେବା ପାଇଁ। ତେଣୁ ପାଲା କଳା ଏଭଳି କଳା, ଯେମିତି ସରକାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜନନୀ ସୁରକ୍ଷା ଯୋଜନା ବାହାରି କରିଛନ୍ତି, ପିଲାଟିଏ ଗର୍ଭରୁ ରହିଲା ଗର୍ଭଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଉପକାର ନିମନ୍ତେ କାର୍ଯ୍ୟକାରୀ କରିଆସୁଛନ୍ତି, କିନ୍ତୁ ଭୁଲି ଯାଉଛନ୍ତି ଜଣେ ପାଲାକାର, ଦୁଇଜଣ ସ୍ୱାମୀ ସ୍ତ୍ରୀଙ୍କର ନିବିଡ଼ ସମ୍ପର୍କ ହେବା ପୂର୍ବରୁ ପାଲାକାର ତାଙ୍କୁ ନୀତିଶିକ୍ଷା ଦେଇଥାଏ ଯେ ପିଲାଟା କିଭଳି ଭାବରେ ସଂସ୍କାର ନେଇ ଏ ଧରାରେ ଜନ୍ମ ନେବ, ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଏ ପାଲାକାରମାନେ ନୀତିଶିକ୍ଷା ଦେଇଥାନ୍ତି, ପାଲା ମାଧ୍ୟମରେ ଅନେକ କିଛି ଥାଏ। ବର୍ତ୍ତମାନ ଆମେମାନେ ଯେଉଁ ଭାବରେ ଆଜି ଆସିଛୁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବି ନୁହେଁ ତ ଅନୁରୋଧ କରିବା ପାଇଁ ଆସିଛୁ, ଯେଉଁ କଳାକାରମାନେ ଆଜିକି 8 ମାସ ହେଲାଣି କଳାରେ ଯେଉଁମାନେ ବଞ୍ଚୁଥିଲେ ସେମାନେ କିଭଳି ଭାବରେ ବଞ୍ଚିବେ, କଳାକାରମାନଙ୍କ ପାଇଁ 10ଟା ଦାବି ନେଇକି ମୁଁ ଆସିଛି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ, ଅନୁରୋଧ କରିବା ପାଇଁ, କୌଣସି ପ୍ରତିବାଧକ ସୃଷ୍ଟି କରିବା ପାଇଁ ଆସିନାହିଁ କି ପ୍ରତିବାଦ କରିବା ପାଇଁ ଆସିନୁ ଆମେମାନେ। ରାଜ୍ୟରେ କରୋନା କଟକଣା କୋହଳ ହୋଇଥିବା ବେଳେ ମାର୍କେଟ ବିଲ୍ଡିଂ ଖୋଲିଲାଣି, କାହିଁକି ଲାଇଟ୍ ଓ ସାଉଣ୍ଡ ଓ ପାଲା ପରିବେଷଣ ପାଇଁ ଅନୁମତି ଦିଆଯାଉନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଜୟ ଓ ପ୍ରଶାନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।